ଛାଡ଼ିକି ପଳେଇଲ ଚିହ୍ନା ନଥିଲା ନେଇକି ସେ ଆସୁନି ବୋଧେ ହଁ ଦୋଲ ବଜାର ନାହିଁ ଆମର ଯେଉଁ ଗାଳି କରେ ସେ ପୁରା ବ୍ରିଜ୍ ତଳେ ଚାଲିଛି ଦେଖିକି ପଡ଼ିବ ଘରେ ହଉ କି ଜାଗାରେ ସାଙ୍ଗମାନେ ଏମିତି ଜାଗାରେ मस्त देखे घर पर यार कोटवाली कुआड़े दुकान बुझे गया कुआड़ मार पड़ेगा बुझे गया कुआड़ गाड़ी का स्टॉप घर देखो है ना ସିଆଡ଼େ ଦେଖ ସିଆଡ଼େ ଦେଖିଲେ ଏଇଟା ସିଧା